ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଆପଣ ଯେତେବେଳେ ଫୋନ୍ପେ ଆପ୍ଟି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବାକୁ ପଡ଼ୁଛି, ତାହେଲେ ଯାଇ ଆପଣ କାହାକୁ ପେମେଣ୍ଟ କରିପାରିବେ କିମ୍ବା ପେମେଣ୍ଟ ରିସିଭ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ଆପଣ କେମିତି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ନ କରିକି, ଖାଲି ଆଧାର କାର୍ଡ଼ ନମ୍ବରଟି ଏଡ଼୍ କରିକି ଆପଣ ଯାହାକୁ ମଧ୍ୟ ପେମେଣ୍ଟ କରିପାରିବେ ଏବଂ ପେମେଣ୍ଟ ରିସିଭ୍ କରିପାରିବେ। ଚାଲନ୍ତୁ, କେମିତି କରିବେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ଯଦି ଫୋନ୍ପେ ଆପ୍ଟି ୟୁଜ୍ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଫୋନ୍ପେ ଆପ୍ଟିକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ସେଠି ଦେଖିଦେବେ ଯେ ଆପଣଙ୍କର ଫୋନ୍ପେ ଆପ୍ଟି ଅପଡ଼େଟ୍ ମାଗୁଛି। ଯଦି ଅପଡ଼େଟ୍ ମାଗୁନି, ତାହେଲେ ଠିକ୍ ଅଛି। ଯଦି ଅପଡ଼େଟ୍ ମାଗୁଛି, ଆଉ ଥରେ ଆପଣ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଯଦି ଆପଣ ଫୋନ୍ପେ ଆପ୍ଟି ଇନଷ୍ଟଲ୍ ଯଦି କରିନାହାନ୍ତି ମଧ୍ୟ, ଯଦି ପ୍ରଥମେ କରି ଆପ୍ଟି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋର ଯାଇକି ଫୋନ୍ପେ ଆପ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଇନଷ୍ଟଲ୍ ଲେଖିକି ଆସିଯାଉଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ଏଭଳି ଓପନ୍ ଲେଖିକି ଆସିଯିବ। ଆପଣ ସେଇ ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଏଠି ଆପଣ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଦେଖନ୍ତୁ, ତଳେ ପ୍ରୋସେସ୍ ମଧ୍ୟ ଲେଖିକି ଆସିଯାଉଛି। ଏଠି ପ୍ରୋସେସ୍ ଉପରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଏଇ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଏକ 5 ଡିଜିଟ୍ OTP କୋଡ଼୍ଟି ଯିବ। ସେଇ 5 ଡିଜିଟ୍ OTP କୋଡ଼୍ଟି ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଭଳି ନୋଟିଫିକେସନ୍ ଆସିଯିବ। ଏଠି "While using the app only this time, don't allow", ଏଭଳି ତିନୋଟି ଅପସନ୍ ଆସିଯାଉଛି। ଏଠି ଆପଣଙ୍କୁ "ଓନ୍ଲି this time" ଏଭଳି ମଝିରେ ଯେଉଁଟା ଆସିଯାଉଛି ସେକେଣ୍ଡରେ, ସେଇଟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆସିଗଲା ଆପଣଙ୍କର ପ୍ରୋଫାଇଲ୍ ସେକ୍ସନଟି। ଆପଣ ଏଇ ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଅଛି, ଏଡ଼୍ ଆଡ୍ରେସ୍ ଲେଖିକି ଆସିଯାଉଛି। ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଏଠି ଆଡ଼ିସନାଲ୍ ଡିଟେଲ୍ସ ଲେଖିକି ଆସିଯାଉଛି। ଏଠି ଆପଣଙ୍କର ଯେଉଁ ଯେଉଁ ଡିଟେଲ୍ସ ଅଛି, ଏଠି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଆଉ ଥରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଏଠି ଦେଖନ୍ତୁ, ଏଡ଼୍ ବ୍ୟାଙ୍କ ଆକାଉଣ୍ଟ ଏଭଳି ଲେଖିକି ଆସିଯାଉଛି। ୟା ଉପରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ବ୍ୟାଙ୍କର ନାମ ଗୁଡ଼ାକ ବହୁତ ଆସିଯାଉଛି। ଆପଣଙ୍କର ବ୍ୟାଙ୍କ ଯେଉଁ ଖାତାଟି ଥିବ, ଆପଣ ତ ନିଶ୍ଚୟ ଯେମିତି ହେଲେ ବ୍ୟାଙ୍କ ଖାତାଟି ଖୋଲିଥିବେ, ସେଇ ବ୍ୟାଙ୍କର ନାମଟି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୋର କାନାରା ବ୍ୟାଙ୍କ ଆସିଯାଉଛି। ଏଠି ଲେଖିକି ଆସିଯାଉଛି "UPI PIN set is the account" ଏଭଳି ଲେଖିକି ଆସିଯାଉଛି। ଆପଣଙ୍କର ମଧ୍ୟ ଯେଉଁ ମୋବାଇଲ ନମ୍ବରରେ ଆକାଉଣ୍ଟଟି ଲିଙ୍କ ଥିବ, ସେଇ ଆକାଉଣ୍ଟଟି ଅଟୋମେଟିକ୍ ଏଠି ପଳେଇ ଆସିବ ଯେତେବେଳେ ଆପଣ ସର୍ଚ୍ଚ କରିଦେବେ। ଆସି ସାରିଲା ପରେ ଏଠି କ'ଣ କରିବାକୁ ପଡ଼ିବ? ରିସେଟ୍ ପିନ୍ ଉପରେ ଆପଣ କ୍ଲିକ୍ କରିଦେବେ। ରିସେଟ୍ ପିନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ ଏଭଳି ଭେରିଫାଏ ଡେବିଟ୍ କାର୍ଡ଼ ଡିଟେଲ୍ସ ଏଭଳି ଲେଖିକି ଆସିଯିବ। ଏଠି ଆପଣ ଦେଖନ୍ତୁ, ମୁଁ ଯେହେତୁ ଏଠି ଆପଣଙ୍କୁ ଆଧାର କାର୍ଡ଼ରେ କେମିତି ଲିଙ୍କ କରିକି ଫୋନ୍ପେ ୟୁଜ୍ କରିବାର ଅଛି ଜଣାଇବାକୁ ଚାହୁଁଛି, ତେଣୁ ଏଠୁ ଦେଖନ୍ତୁ, ଏଠି "ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର" ତଳେ ଲେଖିକି ଆସିଯାଉଛି। ଆପଣ ଏଇ ଉପରେ ଯେଉଁ ଲେଖିକି ଆସୁଛି, ସେଟା କିଛି କରିବାକୁ ପଡ଼ିବନି। ଏଠି "ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର" ୟା ଉପରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ ଆପଣଙ୍କର ଯେଉଁ ପାସବୁକ୍ର ଥିବ, ତା ନାମଟି ଆସିବା ସାଙ୍ଗରେ ତା ତଳେ ଦେଖନ୍ତୁ, "Aadhaar number linked with bank"। ଆପଣ ଯେଉଁ ବ୍ୟାଙ୍କରେ ଆଧାର ନମ୍ବରଟି ଲିଙ୍କ କରିଥିବେ, ସେଇ ଆଧାର ନମ୍ବରଟି ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖିକି ମଧ୍ୟ ଆସିଯାଇଛି। ଏଠି ଆପଣ ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଲେଖିକି ଆସିଯାଉଛି। ଏଠି ଆପଣ ଏଇ କଣ୍ଟିନ୍ୟୁ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କୁ "Verify Aadhaar number, this is required to securely set your UPI PIN" ଏଭଳି ଲେଖିକି ଆସିଯାଉଛି। ଏଠି ଆପଣ "Enter the first 6 digit of Aadhaar number"। Friends, ଆପଣଙ୍କର ଆଧାରର ପ୍ରଥମ 6 ଡିଜିଟ୍ ନମ୍ବରଟି ଏଠି ଦେବାକୁ ପଡ଼ିବ। ଏଠି ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଇସାରିଲା ପରେ ଏଠି ତଳେ ଦେଖନ୍ତୁ, କଣ୍ଟିନ୍ୟୁ ଲେଖିକି ଆସିଯିବ। ଯେତେବେଳେ ଆପଣ ଆଧାରର ପ୍ରଥମ 6 ଡିଜିଟ୍ ନମ୍ବରଟି ଦେଇଦେବେ, ଏଠି ଆପଣଙ୍କୁ କଣ୍ଟିନ୍ୟୁ ଲେଖିକି ଆସିଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ଏଠି "All set for UPI payment" ଏଭଳି ଲେଖିକି ଆସିଯାଉଛି ଏବଂ ଏଠି "ସେଣ୍ଡ ୱାନ୍ ଟୁ ଫ୍ରେଣ୍ଡ"। ଆପଣଙ୍କର ଆଧାରରେ, ଆପଣଙ୍କର ଫୋନ୍ପେ ଆପ୍ରେ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ହେଇଗଲା ବୋଲି ଏଠି ଆପଣଙ୍କୁ "Send ₹1 to friend" ବୋଲିକି ଲେଖିକି ଆସିଯାଉଛି ଯେ ଆପଣଙ୍କର ଫୋନ୍ପେ ଆପ୍ରେ ଆଧାର ନମ୍ବରଟି ଆପଣ ଲିଙ୍କ ହେଇସାରିଛି, ଯାହାଦ୍ୱାରା କି ଆପଣ। ଯେଉଁ ଆଧାର ନମ୍ବରଟି ବ୍ୟାଙ୍କରେ ଲିଙ୍କ ଥିବ, ସେଇଟା ରିଡାଇରେକ୍ଟ ହେଇକି ଆପଣଙ୍କର ଆଧାର ନମ୍ବର ଦ୍ୱାରା ଫୋନ୍ପେରେ ଲିଙ୍କ ହେଇଯାଇଛି। ତେଣୁ ଏଠି ଆପଣ ଯେକୌଣସି ଫ୍ରେଣ୍ଡକୁ ପ୍ରଥମ କରି ଟଙ୍କାଟେ ସେଣ୍ଡ କରିବାକୁ ପଡ଼ିବ। ଆପଣ ଯେକୌଣସି ଫ୍ରେଣ୍ଡକୁ ଟଙ୍କାଟେ ସେଣ୍ଡ କରିଦେଲେ, ତାପରେ ଆପଣ ଯାହାକୁ ପେମେଣ୍ଟ ମଧ୍ୟ କରିବାର ଅଛି, ପେମେଣ୍ଟ କରିପାରିବେ ଏବଂ ରିସିଭ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ଆସିଗଲି। ବ୍ୟାକ୍ ଆସିସାରିଲା ପରେ ଏଠି ଆପଣ ଯାହାକୁ ପେମେଣ୍ଟ କରିବାର ଅଛି, ତାହେଲେ ଆପଣ ଏଠି ଟୁ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବରରେ ପେମେଣ୍ଟ କରିପାରିବେ। ଏବଂ ଏଠି ଦେଖନ୍ତୁ, ମୋବାଇଲ ରିଚାର୍ଜ, ଲୋନ୍ ପେମେଣ୍ଟ, ବହୁତ ଗୁଡ଼ିଏ ଡିଟେଲ୍ସ ଅଛି ଏବଂ ଚେକ୍ ବ୍ୟାଙ୍କ ବାଲାନ୍ସ ଏଭଳି ଲେଖିକି ଆସିଯାଉଛି। ୟା ଉପରେ ମଧ୍ୟ କ୍ଲିକ୍ କରିକି ଆପଣ ଆଧାର ନମ୍ବର ଯେଉଁଟା ଲିଙ୍କ ଅଛି ଫୋନ୍ପେରେ, ତା ଦ୍ୱାରା ଆପଣ ବାଲାନ୍ସ ମଧ୍ୟ ବ୍ୟାଙ୍କର ଚେକ୍ କରିପାରିବେ ଫ୍ରେଣ୍ଡସ୍। ଏଭଳି ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।